ଔଷଧପତ୍ରରେ ସାତଟି କଳା ଗୋଲମରିଚ ରଖି ଏହି ଜାଗାରେ ରଖିଦିଅନ୍ତୁ ଗ୍ୟାରେଣ୍ଟି ଦେଉଛି ସେ ନାରୀ ଦିବାନୀ ହୋଇଯିବ ହଁ ଫ୍ରେଣ୍ଡସ୍ ଯଦି ଆପଣ କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ମନେ ମନେ ଭଲ ପାଉଛନ୍ତି କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି ଆଉ ଆପଣ ଚାହୁଁଛନ୍ତି କି ସେ ଝିଅ ବା ବିବାହିତା ସ୍ତ୍ରୀ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର କାମରେ ଆସିବ ଏଥିରେ ଆପଣଙ୍କୁ ବେଶି କିଛି କରିବାକୁ ପଡ଼ିବନି କେବଳ ଗୋଟିଏ ଔଷଧପତ୍ର ଆଣିବେ ଆଉ ସାତଟି କଳା ଗୋଲମରିଚ ଆଣିବେ ତାପରେ ମୁଁ ଆପଣଙ୍କୁ କିଛି ପ୍ରୟୋଗ ବିଧି ବତେଇବି ଆପଣ ଠିକ୍ ସେହିପରି କରିବେ କିଛି ବି ଭୁଲ ଭାଲ୍ କରିବେନି ତାପରେ ଔଷଧପତ୍ର ଆଉ ମରିଚକୁ ନେଇ ଏହି ଜାଗାରେ ରଖିଦେବେ ଗ୍ୟାରେଣ୍ଟି ଦେଉଛି ଯେଉଁ ସମୟଠାରୁ ଆପଣ ଏହି ବିଧି କରିବେ ସେହି ସମୟଠାରୁ ସେ ଝିଅ ଆପଣଙ୍କୁ ଭଲ ପାଇବାକୁ ଲାଗିବ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ଆପଣଙ୍କୁ ନ ଦେଖି ଗୋଟିଏ ମୁହୂର୍ତ୍ତ ବି ରହିପାରିବନି ନମସ୍କାର ଫ୍ରେଣ୍ଡସ୍ ଓଡ଼ିଆ ପଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ବସୀକରଣ ଦୁନିଆର ସବୁଠାରୁ ସହଜ କିନ୍ତୁ ମହାଶକ୍ତିଶାଳୀ ବସୀକରଣ ଯିଏ ବି ଏହାକୁ କରିଛି ସଫଳ ହୋଇଛି ନିଜ ପସନ୍ଦର ଝିଅ ବା ବିବାହିତା ସ୍ତ୍ରୀକୁ ଅତି ସହଜରେ ପଟେଇ ପାରିଛି ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିଛି ତେଣୁ ଆପଣ ବି ବିଶ୍ୱାସର ସହିତ ମାତ୍ର ଗୋଟିଏ ଥର କରିକି ଦେଖନ୍ତୁ ତାପରେ ଦେଖିବେ କିପରି ସେ ଝିଅ ବା ସ୍ତ୍ରୀ ଆପଣଙ୍କ ବସରେ ହୋଇଯିବ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଏଥିରେ ଆପଣଙ୍କୁ ବେଶି କିଛି କରିବାକୁ ପଡ଼ିବନି କେବଳ ଗୋଟିଏ ଔଷଧପତ୍ର ଆଉ ସାତଟି କଳା ଗୋଲମରିଚକୁ ଚୁପଚାପ୍ ଏହି ଜାଗାରେ ରଖିବାର ଅଛି ତାପରେ ଦେଖିବେ କିପରି ସେ ଝିଅ ବା ସ୍ତ୍ରୀ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ତେବେ ଏହି ବିଧିଟି ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଠିକ୍ ଭାବରେ ବତେଇବି ଜାଣିବା ପାଇଁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ତେବେ ଯାଇ ଆପଣ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଜାଣିପାରିବେ ଠିକ୍ ଅଛି ବିନା ମନ୍ତ୍ର ବିନା ତନ୍ତ୍ର ବିନା କିଛି ଜିନିଷ ଖୁଆଇ ପିଆଇ ବିନା କୌଣସି ପଇସା ଖର୍ଚ୍ଚ କରି ଆପଣ ଅତି ସହଜରେ ସେ ଝିଅ ବା ବିବାହିତା ସ୍ତ୍ରୀକୁ ପଟେଇ ପାରିବେ ଆଉ ତାହାଠାରୁ নিজৰ মন চাহ কাম হাসল কৰি পাৰিব এই বছীকৰণক কেওবি পু বা নিজ প্ৰেমক পাইপাই নিজ প্ৰেমক হাসল কৰিব প্ৰয়োগ কৰি পাৰিব তে বিধিটি জাণিবা পূৰ্ব মোৰ আপোনাক অনুৰোধ কি যদি আপোন আম চেলু নািছিল তে দয়াকানেলু সবসক্ৰাইব কৰি পাখৰে থকা বেল আইকন দবাই দিয়া যা দ্বাৰা আমি যে ভিডিঅ' অপলোড কৰো সৰ্বপ্ৰথমে আপোন দেখিপাৰিব আৰু তাৰ লাভ পাইপাৰিব ঠিক আছে তবে এই বশীকরণ বিধিটি আপনার কেবল শুক্রবার দিন করবে অন্য কোণী দিন এই বশীকরণ কাম করবন ঠিক আছে তবে মনে রাখত কেবল শুক্রবার দিন করবে সময় করে পারে বিধিটি করা পূর্ব ভাবে হাত গোড় মুহ বস্ত্র পিধি আপনার এই বসীকরণ বিধি করবে প্রথমে আপনার কম করবে গোটিয়ে ওষুধপত্র আনবে আউ সাতটি কলা মরিচ আনবে তাপরে নিজ ঘরে কোণশ এক জায়গায় চুপচাপ বসি পড়বে ଧ୍ୟାନ ରଖିବେ ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି ତା'ପରେ ସେ ଔଷଧପତ୍ର ଉପରେ ନାଲି କଲମର ସାହାଯ୍ୟରେ ପ୍ରଥମେ ଆପଣ ସେ ଝିଅ ବା ବିବାହିତା ସ୍ତ୍ରୀର ନାମ ଲେଖିବେ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ନାମ ଲେଖିସାରିବା ପରେ ତା ଉପରେ ସେ ଯେଉଁ ଔଷଧପତ୍ରରେ ଆପଣ ନାଁ ଲେଖିଛନ୍ତି ସେ ନାଁ ଉପରେ ଆପଣ ସାତଟି କଳା ଗୋଲମରିଚ ରଖିଦେବେ ଏତିକି କରିସାରିବା ପରେ ସେ ଔଷଧପତ୍ରକୁ ଭଲ ଭାବରେ ମୋଡ଼ିଦେବେ ଆଉ কলা সুতারে সে আপন ভাল ভাবে বাঁধি দেবে এত করেসার পরে আখি বন্ধ করে আপন সে ঝিউবাস্ত্রীকে মনে মনে ভাববে তার নাম মাত্র থর উচ্চারণ করবে তাপরে ওষুধপত্রকে নিজ মুন্ড উপরে থর বুলাই দেবে এত করেসার পরে সে যে ওষুধপত্রর পুটুলি তাকে নিয়ে নিজ ঘর ছাত উপরে কোণশি এক জায়গায় লুচাই রখিদেবে যদি আপন ছাত উপরে নি। তবে କୌଣସି ଏକ ଜାଗାରେ ଅଳ୍ପ ଟିକିଏ ମାଟି ଖୋଳି ସେ ଔଷଧପତ୍ର ପୁଟୁଳିକୁ ଆପଣ ପୋତିଦେବେ ଏତିକି କରିକି ଦେଖନ୍ତୁ ସେହି ସମୟଠାରୁ ସେ ଝିଅ ବା ସ୍ତ୍ରୀ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ଧନ୍ୟବାଦ